ବୈବାହିକ ସମ୍ପର୍କକୁ ନେଇ ଅଥୟ ହୋଇପଡ଼ିଲେଣି ଅନୁଭବ ମହାନ୍ତି। କେଉଁଠି ବି ମିଳୁନି ନିଜ ମନପସନ୍ଦର ନ୍ୟାୟ। ଫ୍ୟାମିଲି କୋର୍ଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ କଲେ ଅପିଲ। ଅନୁଭବ ମହାନ୍ତିକୁ ମିଳିନାହିଁ ଫ୍ୟାମିଲି କୋର୍ଟରେ ନିଜ ମନପସନ୍ଦର ନ୍ୟାୟ। ଯେଉଁଠାରେ ସେ ଚାହୁଁଥିଲେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ, ନା ଥିଲା ଖୋଜ ପ୍ରମାଣ, ନା ଥିଲା ଯୁକ୍ତିର ଯଥାର୍ଥ। ପ୍ରତିଦିନ ସୋସିଆଲ ମିଡ଼ିଆରେ ପ୍ରଶାସକଙ୍କୁ ଠିକ୍ ସତ୍ୟତା ନ ଦେଖାଇ ମିଛର ଭୁଆଁ ବୁଲାଉଥିଲେ। କିନ୍ତୁ ଓକିଲଙ୍କ ବୟାନ ପରେ ସବୁକିଛି ଅଲଗା ହୋଇଗଲା। ଯେଉଁଥିରେ କୁହାଯାଇଥିଲା ଯେ ଅନୁଭବ ମହାନ୍ତି ବର୍ଷାଙ୍କ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ଅନ୍ୟପଟେ ଅନୁଭବ କହିଥିଲେ ଯେ ଶାରୀରିକ ସମ୍ପର୍କ ରଖିବାରେ ବର୍ଷା ତାଙ୍କୁ ଅନୁମତି ଦେଉନାହାନ୍ତି, ଯାହା ମିଛ ବୋଲି ଫ୍ୟାମିଲି କୋର୍ଟରେ ଦର୍ଶାଯିବା ପରେ ଏହି ମାମଲାକୁ ଖାରଜ କରାଯାଇଛି। କିନ୍ତୁ ବର୍ତ୍ତମାନ ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରିଛନ୍ତି ଅନୁଭବ ମହାନ୍ତି। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଆବେଦନର ବିଚାର ହାଇକୋର୍ଟ କରିବେ କି ନାହିଁ ତାହା ଆଗକୁ ଜଣାପଡ଼ିବ। ତେବେ ବର୍ତ୍ତମାନ ପ୍ରଦୂଷକମାନେ ପ୍ରଶ୍ନ ଉଠାଉଛନ୍ତି ଯେ ସାଂସଦ ହିସାବରେ ଆଇନ ତିଆରି କରନ୍ତି, ତାଙ୍କର କ'ଣ ଆଇନ ଉପରୁ ଭରସା ଉଠିଗଲା, ନା ଆଇନ ଗୋଟିଏ ସାଂସଦକୁ ସଠିକ୍ ଭାବେ ନ୍ୟାୟ ଦେଇପାରୁନି। ବି ରିପୋର୍ଟ, ସମୟ ଟିଭି। ଏହିଭଳି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।